ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ଅସୀମ ପ୍ରେମ। ଯେତେବେଳେ ଆମେ ପାପୀ ଏବଂ ଅଧର୍ମୀ ଏବଂ ଗୁନାହଗାର ଥିଲୁ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେ କ୍ରୁଶର୍ପିତ ଆମ୍ଭକୁ କ୍ଷମା ଏବଂ ଆମ୍ଭକୁ ଦୟା ଦ୍ୱାରା ପରିତ୍ରାଣ ଦିଆଗଲା। ସେଥିପାଇଁ ପାଉଲ କୁହନ୍ତି ଏଫେସୀୟ ତାର 2 ପଦରେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ପରମେଶ୍ୱରଙ୍କର ଅନୁଗ୍ରହ ଆମ୍ଭକୁ ପରିତ୍ରାଣ ଦେଇଛି। ତାଙ୍କ ଦୟା ଏବଂ ଆମ୍ଭମାନଙ୍କର ବିଶ୍ୱାସ ସେ ପ୍ରଭୁ ଯୀଶୁଖ୍ରୀଷ୍ଟରେ ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ଆମ୍ଭ ପ୍ରେମ ସେ ଈଶ୍ୱରୀୟ ପ୍ରେମ, ଆମ୍ଭ ଦୟା ସେଇ ଈଶ୍ୱରୀୟ ଦୟା ଆମ୍ଭ ଅନ୍ତରରେ ରହିବା ଆବଶ୍ୟକ ଅଟେ। ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଶକ୍ତି, ସମ୍ପୂର୍ଣ୍ଣ ବୁଦ୍ଧି ଦ୍ୱାରା ଏବଂ ସମ୍ପୂର୍ଣ୍ଣ ଶରୀର ଏବଂ ଶକ୍ତି ଦ୍ୱାରା ପ୍ରେମ କରିବା ଏବଂ ନିଜ ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା, ଏହା ଈଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଏହି ବାକ୍ୟ ଦ୍ୱାରା ପ୍ରଭୁ ତୁମ୍ଭ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଶାନ୍ତି ତୁମ୍ଭ ସଙ୍ଗେ ରହୁ।